ଚଳଚ୍ଚିତ୍ର ଶ୍ରେଷ୍ଠ ଶ୍ରୀଦେବୀରେ ହାଣ୍ଡସମ୍ ବାବୁସାନଙ୍କ ସହ ତାଙ୍କର ନାଗିନ୍ ନାଗିନ୍ ଡ୍ୟାନ୍ସ ଯିଏ ଦେଖିଛି ସିଏ ନିଶ୍ଚୟ ପ୍ରେକ୍ଷାଳୟ ଭିତରେ ଟିକେ ଝୁମି ଯାଇଛି। ହଁ ଆଜ୍ଞା, ଧାରାବାହିକ ତଥା କିଛି ଓଡ଼ିଆ ଚଳଚ୍ଚିତ୍ରର ଶିଶୁ କଳାକାର ଅଭିନୟରୁ ସିଧା ବଡ଼ ପରଦାକୁ ନାୟିକା ଭାବେ ଆସିଥିଲେ, ତା ସହ ପୁଣି ଜଣେ ନମ୍ବର ୱାନ୍ ନାୟକଙ୍କ ସହ ପ୍ରଥମ ଚଳଚ୍ଚିତ୍ରରୁ ହିଁ ନିଜର ସୁନ୍ଦର ଚେହେରା, ଅଭିନୟ ତଥା ନୃତ୍ୟଶୈଳୀରେ ସବୁ ଦର୍ଶକଙ୍କ ମନ ଜିଣି ନେଇଥିବା ସେହି ମନଜିଣା ଅଭିନେତ୍ରୀ ଜଣକ ହେଲେ ଶିବାନୀ ସଙ୍ଗୀତା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ଶିବାନୀ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର ଓ ଓଡ଼ିଆ ଧାରାବାହିକରେ ଶିଶୁ କଳାକାର ଭାବେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ରହିଯାଇଥିଲେ। ଦୂରଦର୍ଶନରେ ପ୍ରସାରିତ ଧାରାବାହିକ ଉତ୍ତରଦାୟୀରେ ସେ ପ୍ରଥମେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାର ଠିକ୍ ପରେ ପରେ ସେ ତରଙ୍ଗ ଟିଭିରେ ପ୍ରସାରିତ ଧାରାବାହିକ ଦେବୀରେ ଏକ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ଦେବୀ ଧାରାବାହିକରେ ସେ ନାୟିକାଙ୍କର ଛୋଟବେଳର ଅଭିନେତ୍ରୀ ଭାବେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଶିଶୁ କଳାକାର ଭାବେ ତାଙ୍କ ଶେଷ ଧାରାବାହିକ ଥିଲା ବଧୁ। ସାର୍ଥକ ଟିଭିରେ ପ୍ରସାରିତ ବଧୁ ଧାରାବାହିକରେ ଶିବାନୀ ଅଭିନେତା ସୁକାନ୍ତ ରଥଙ୍କ ଝିଅ ଭୂମିକାରେ ଅଭିନୟ କରି ଦର୍ଶକୀୟ ସ୍ୱୀକୃତି ଲାଭ କରିଥିଲେ। ପ୍ରକୃତରେ ବଧୁ ଧାରାବାହିକରେ ତାଙ୍କର ନିଖୁଣ ଅଭିନୟ ହିଁ ତାଙ୍କୁ ବଡ଼ ପରଦାର ନାୟିକା ହେବାର ସୁଯୋଗ ଦେଇଥିଲା। ତେଣୁ ସେ ବାଧ୍ୟ ହୋଇ ବଧୁ ଧାରାବାହିକକୁ ଛାଡ଼ି ବଡ଼ ପରଦାରେ ପ୍ରବେଶ କରିଥିଲେ। ଶିବାନୀ 2009 ଓଡ଼ିଆ ଚଳଚ୍ଚିତ୍ର ମିତରେ ମିତ ଜରିଆରେ ଓଡ଼ିଆ ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବେ ଦର୍ଶକଙ୍କୁ ଦେଖା ଦେଇଥିଲେ। ଏହାପରେ ପରେ ସେ ପହିଲି ରଜ, ଗୁଡ୍ ବଏ, ମିତ ବସିଛି ମୁଁ ଭୂତ ସାଥିରେ, ଲେଖୁ ଲେଖୁ ଲେଖିଥିଲି ଆଦି ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କର ପ୍ରଥମ କରତାଳି ସାଉଣ୍ଟି ପାରିଥିଲେ। ଶିବାନୀ 2017 ନାୟିକା ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ ଆରମ୍ଭ କରିଥିଲେ। 2017 ରଜବଜାରରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀରେ ସେ ମୁଖ୍ୟ ନାୟିକା ଭାବରେ ଅବତୀର୍ଣ୍ଣ ହୋଇ ରାତାରାତି ଜଣେ ଚୁଲବୁଲି ନାୟିକାର ମାନ୍ୟତା ପାଇଥିଲେ। ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ତାଙ୍କ ସହ ଲିଡ୍ ରୋଲ୍ରେ ଚକୋଲେଟ୍ ଷ୍ଟାର ବାବୁସାନ ଥିଲେ। ଏହା ବ୍ୟତୀତ ମିହିର ଦାସ, ଅପରାଜିତା ମହାନ୍ତି, ସଲିଲ ମିତ୍ର ଆଦି କଳାକାରମାନେ ଏଥିରେ ତାଙ୍କ ସହ ଅଭିନୟ କରିଥିଲେ। 2018 ଦୁର୍ଗାପୂଜା ବଜାରରେ ଶିବାନୀ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଚଳଚ୍ଚିତ୍ର ପ୍ରେମ କୁମାରରେ ଅଭିନୟ କରି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଥିଲେ। ଏହି ଚଳଚ୍ଚିତ୍ରଟି ପୂର୍ବରୁ ରଜ ସମୟରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ ଅନୁଭବ ମହାନ୍ତି ଦୁର୍ଘଟଣାର ଶିକାର ହେବାରୁ ଏହା ପୂଜା ବଜାରକୁ ମୁକ୍ତିଲାଭ କରି ବେଶ୍ ସଫଳତା ଅର୍ଜନ କରିଥିଲା। ଏହି ଚଳଚ୍ଚିତ୍ରଟିକୁ ତାପସ ସରଘରିଆ ନିର୍ଦ୍ଦେଶନା ଦେଇଥିଲେ। ଶିବାନୀ ଶିଶୁ କଳାକାର ଭାବେ ଅଭିନୟ କରିଥିବା ଧାରାବାହିକ ଓ ଚଳଚ୍ଚିତ୍ରଗୁଡ଼ିକ ହେଲା ଉତ୍ତରଦାୟୀ, ଦେବୀ, ବଧୁ, ଚଳଚ୍ଚିତ୍ର ମିତରେ ମିତ, ପହିଲି ରଜ, ଗୁଡ୍ ବଏ, ମିତ ବସିଛି ମୁଁ ଭୂତ ସାଥିରେ, ଲେଖୁ ଲେଖୁ ଲେଖିଥିଲି ଇତ୍ୟାଦି। ନାୟିକା ଭାବେ ଅଭିନୟ କରିଥିବା ଚଳଚ୍ଚିତ୍ରଗୁଡ଼ିକ ହେଲା ସିଷ୍ଟର ଶ୍ରୀଦେବୀ ଓ ପ୍ରେମ କୁମାର। ନିଜର ପ୍ରତିଭା ପାଇଁ ଅନେକ ଅନୁଷ୍ଠାନରୁ ପୁରସ୍କୃତ ତଥା ସମ୍ମାନିତା ଶିବାନୀ ସଙ୍ଗୀତା ତାଙ୍କ ଅଭିନୟ ଜୀବନ ଫୁଲ ପରି ପ୍ରସ୍ଫୁଟିତ ହେଉ। ଓଲିଉଡ୍ ଡାଏରୀ ତରଫରୁ ଏହି ଲାସ୍ୟମୟୀ ନାୟିକାଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା।